ଭାଇ ତମେ 10 ମିନିଟରେ ସମ୍ବଲପୁରରେ ପହଞ୍ଚେଇ ଦବ ତ? ଏଇ ଯେ ତମ ଗୁଣ ଖରାପ, ମୋ ଉପରେ ବିଶ୍ୱାସ ନାହିଁ ଆଉ। ଆରେ ତମେ ମୋ କାମ ମୁଁ ସବୁ ଏଇ ତମେ ଶୋଇପଡ଼ନ। ହଉ ତମେ ଶୋଇଦିଅ, ସମ୍ବଲପୁରରେ ପହଞ୍ଚିଲେ ମୁଁ ତୁମକୁ ଡାକିଦେବି ହେଲା। ହଉ ହଉ ଆରେ ଶୁଣ, ଯଦି ନିଦ ନ ଆସିଛି ମୁଁ ଗୀତ ବୁଝିଦେବି ହେଲା। ଏଇ କି ଗୀତ? ଏଇଟା କ'ଣ ପୋଲିସ ସାଇରନ୍ ଭଳିଆ ଶୁଭୁଛି? ହଁ ପୋଲିସଙ୍କର କିଏ କ'ଣ ନେଇଯାଇଥିବ ଖୋଲୁଥିବେ ଆଉ। ଏ କାଇଁ ଗାଡ଼ି ଫାଡ଼ି କିଛି ଦେଖାଯାଉନି? ଅସୁବିଧା କ'ଣ ତତେ ବୁଝେଇ ହବନି ନା? ମାନେ ପୋଲିସ ଆସିଲାଣି।